ଫୁଟି ଗୟା ପାଇଁଚ ତମ ଆଦିଏ ପାଇଁଚ 눈도 더 막을마. ଚିକିଲି ମିଚିକିଲି ଧମ ଚିଲି ଚିଲି କାଇଁଚ କାକୁଡ଼ି ପିତା ନଳିତା ସତ ବୋଉଙ୍କର ସତ ଦଇତା ମଝାଣି ବୋଉର ଆମ୍ବିଳା ଦହି ଯା ଖାଇଯା ଓଲେଇ ଗାଈ 60 ଟଙ୍କାର ବଲ ମଲା ମାଉସୀ ଲୋ ମାଉସୀ କଦଳୀ ଫେଣା ଦେଇ ନାଁରୁ ବାରିରେ ପଶି ନେଇ ନାଁରୁ ପିତ୍ତଳ ଖଣ୍ଡିଏ ହଜିଲା ନାଟଂ ଟଂ ବଜିଲା ମାଧେଇ ମା ଗାଧେଇ ଯାଇ ବାପ ଘରେ ଉଠିଲା ହାତ ଇଏ ହଉଛି ପୋକ ପୋକ ହାତ ହଉଛି ଏଇଟା ଫାଟି ଯାଉଛି କହିବା କି